ତ Hello friends, welcome to Odisha Primary School। ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର। 100% ରିଅଲ୍ କ୍ୱେଶ୍ଚିନ୍ ଆସିଯାଇଛି, ଦେଖିନ। ଦ୍ୱିତୀୟ ସମାଜ ସୂଚକ ମାନ ନିର୍ଦ୍ଧାରଣ 2024 ଆସିଯାଇଛି। ଦେଖନ୍ତୁ, ଶ୍ରେଣୀ ହେଲା ଅଷ୍ଟମ। ଶିକ୍ଷାନ୍ତ ନାମ ଲେଖିବ ଏଠି, ତୁମ ରୋଲ୍ ନମ୍ବର ଲେଖିବ ଏଠି, ବିଭାଗ ଲେଖିବ ଏବଂ ତାରିଖ, ବିଦ୍ୟାଳୟ ନାମର, ବ୍ଲକ ଏବଂ ଜିଲ୍ଲା। ଦେଖନ୍ତୁ, 100% ରିଅଲ୍ କ୍ୱେଶ୍ଚିନ୍ ଅଛି। ନିରୀକ୍ଷକଙ୍କ ସ୍ୱାକ୍ଷର ଏଠି ଅଛି ଏବଂ ପୂର୍ଣ୍ଣ ସଂଖ୍ୟା ତୁମର, ଦେଖନ୍ତୁ, ସମୟ ରହିଛି ତୁମ 2 ଘଣ୍ଟା ହେଲା। ପୂର୍ଣ୍ଣ ସଂଖ୍ୟା ରହିଛି 50। ଦେଖିନ, 100% real question, 100% real question ପ୍ରଶ୍ନପତ୍ର ଆସିଯାଇଛି ହେଲା। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନେ ଯେତେ ଅଛନ୍ତି ସେୟାର କରିଦେବେ ହେଲା। ଆଉ ନିଜ ନିଜ ସାଙ୍ଗମାନେ ସବୁ ସେୟାର କରିଦେବେ। ଜଲ୍ଦି ଆମ ଚ୍ୟାନେଲ୍ ନା 5K+ subscriber complete କରନ୍ତୁ। ଅନ୍ୟର ଯେଉଁ ରହିଛି ସବଜେକ୍ଟର, ତାର ବି ମଧ୍ୟ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ଏବଂ ସବସ୍କ୍ରାଇବ୍ କରିବି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ତଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ କିମ୍ବା ଅନ୍ୟର ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ସବୁ କୋଶ୍ଚିନ୍ର ପିଡିଏଫ୍ ସବୁ ପାଇପାରିବେ ହେଲା। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆନ୍ସର୍ଟା ପାଇପାରିବେ ଏବଂ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା ହେଲା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମ କ'ଣ ଅଛି ନା, ଅନୁଚ୍ଛେଦରେ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀର ସାଧାରଣ କାରୁକାର୍ଯ୍ୟର ନିଦର୍ଶନ। ମଞ୍ଚଟିର ପଞ୍ଚାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିର ମୂଳ ଅଂଶ ଚିତ୍ତାକର୍ଷକ କାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ କୃତ୍ତିବାସୀଙ୍କ ନାମ ଅନୁସାରେ ଭୁବନେଶ୍ୱର କୃତ୍ତିବାସ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତ୍ତିବାସ ଲିଙ୍ଗରାଜ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜା ଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ, ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, ଅନୁଚ୍ଛେଦ ପଢ଼ିବ, ଉତ୍ତର ଲେଖିବା। ଗଙ୍ଗବଂଶର ପ୍ରଥମ ରାଜା କିଏ ନା, ଗଙ୍ଗବଂଶର କୋଶ୍ଚିନ୍ଟା ଏଇଠୁ ପଢ଼ିବ ତମେ, ତାପରେ ଆନ୍ସର୍ ପାଇବ ହେଲା। ତାପରେ ଦେଇଛି, ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିନେବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ଲିଙ୍ଗରାଜ ମନ୍ଦିର ଗଠନ ଶୈଳୀ କିପରି? ଏସବୁ ଲେଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ନେକ୍ସଟ କୋଶ୍ଚିନ୍ ଦେଇଛି 3 ନମ୍ବର, କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ତାପରେ 4 ନମ୍ବର ଦେଇଛି, ଭୁବନେଶ୍ୱରକୁ କାହିଁକି କୃଷିବାସ କ୍ଷେତ୍ର କୁହାଯାଏ? 5 ନମ୍ବର ଦେଇଛି, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ତାପରେ ନେକ୍ସଟ ଦେଇଛି 6 ନମ୍ବର, କ'ଣ ଦେଇଛି ଦେଖିନେବା। ଗଙ୍ଗବଂଶର ରାଜାମାନେ ମନ୍ଦିର ସେବା ପୂଜା ଲାଗି କି କି ବ୍ୟବସ୍ଥା କରିଥିଲେ ହେଲା। ତ ତାପରେ ଏତିକି ଥିଲା। ତାପରେ 7 ନମ୍ବରକୁ କ'ଣ ଦେଇଛି? 7 ନମ୍ବର 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ନା, ଧରିଛି ଧରଣୀ ଧରେଇ ଭରୁ, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବରି, ଛପନାଙ୍କ ପଡ଼ିଦିଏ ସବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ ହେଲା। ଧରିତି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବରି, ଛପନାଙ୍କ ପଡ଼ି ଦିଏ ସବରି, ଧନ୍ୟ ତୁ ତୋ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ। ତାର ବକ୍ଷୁ ଅବିରତ ଝରଇ ଝର, ତୃଷା ପାନୀୟ ପ୍ରାଣୀ ହୁଅନ୍ତି ସ୍ଥିର, ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂର୍ତ୍ତି କଲୁ ଉଦ୍ଭବ, କିବା ଦେବୀ ତମ ଉପମା, ଭାବନାରେ ଉର୍ଦ୍ଧ୍ୱେ ଯାର ମହିମା ହେଲା। ତାପରେ ଦେଖନ୍ତୁ, ପୃଥିବୀର ଭାରକୁ କିଏ ଧାରଣ କରିଛି? 7 ନମ୍ବର, ଏଇ ଯେଉଁ ଗୀତଟା ପଢ଼ିକି ହେଲା, ତାର ଆନ୍ସର ଲେଖିବ। ପୃଥିବୀର ଭାରତକୁ କିଏ ଧାରଣ କରିଛି? 8 ନମ୍ବର ହେଇଛି, ଧରଣୀ ମା ମାଙ୍କୁ ଧନ୍ୟ ଧନ୍ୟ କରିବାର ତାତ୍ପର୍ଯ୍ୟ କ'ଣ? 9 ନମ୍ବର ହେଇଛି, ବକ୍ଷୁ ଅବିରତ ଝର ଝର କବିତାରେ ଏପରି କାହିଁକି କୁହାଯାଇଛି? ଏସବୁ 2 ମାର୍କ, 2 ମାର୍କ ଏବଂ 1 ମାର୍କ ମଧ୍ୟ ଅଛି, ଦେଖିନ। ତୃଷା ପାନେ ପ୍ରାଣୀ ହୁଏ ସ୍ଥିର କହିଲେ କ'ଣ ବୁଝ? ତାର କବିତାରେ କବି କାହାର ମହିମା ଗାନ କରିଛନ୍ତି ଲେଖିବ। ତାର କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ ହେଲା। ତାପରେ 13 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ, ସରଳାର୍ଥ ଲେଖ। ନା, ଉଠ ଭାଇ ଉଠ ନବୀନ ଆଲୋକ, ଶୋଇଥିଲେ ଚାହିଁ ହସୁଥିବେ ଲୋକ, ଲେଖିବ। ତାପରେ ନେକ୍ସଟ ହେଇଛି, ଏକ ପଦରେ ପ୍ରସ୍ତାବ କର, ଯାହାର ଧନ ନାହିଁ ସେ କ'ଣ ନା ନିର୍ଦ୍ଧନ, ନିର୍ଦ୍ଧନ। ତା ଦେଖ, ନିମ୍ନ ଥିବା ପଦଟିର ବିଶେଷଣ ବାଛିବ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ବାକ୍ୟରେ ତୃତୀୟ ପଦଟି ଲେଖିବ। ନା ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ଉପରୋକ୍ତ ସମସ୍ତ। ଏହାର ଆନ୍ସର ଲେଖିବ। ତାପରେ ଲେଖିବ ରେଖାଙ୍କିତ ପଦଗୁଡ଼ିକ ବିଶେଷଣ ବିଶେଷରେ ପରିବର୍ତ୍ତନ କରି ଲେଖ। ଆମର ସାଂସ୍କୃତିକ ପରମ୍ପରା ମହାନ, ହେଲା। ତାର ଲେଖିବ ତାର ବିଶେଷଣ ପଦ। ସରଳ ବାକ୍ୟ ବୁଝାଇଲେ ବୁଝାଇ ଲେଖିବ। ଇଙ୍ଗତିର ତୈଳ ଦୀପା ଶିଖା ଅନ୍ଧକାର ନାସିଲା ଫୁତ୍କାରି। ତାର ଦେଇଛି ଏକ ପଦରେ ପଦାର୍ଥର ଧାର ଧନ ନିର୍ଧନ, ହେଲା। ତାପରେ ଦେଖିବା 21 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ, ଅଧିକାଂଶ। ତାପରେ 22 ନମ୍ବର ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ନା କ ସ୍ତରରେ ଦିଆଯାଇଥିବା ଶବ୍ଦ ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାରଟାଣି ଯୋଡ଼। ସ୍ୱାଧୀନ, ପରାଧୀନ, ନବୀନ, ନୂତନ, ହେଲା। ଦେଖନ୍ତୁ ସ୍ଥାନାର ପରି ଗୋଟିଏ ସ୍ଥାନାର ପରି ଗୋଟିଏ ଶବ୍ଦ ଲେଖିବ। ତାପରେ ନେକ୍ସଟ ଅଛି ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ। ତାପରେ ସରସୀରେ ଫୁଟି ଅଛି ପଦ୍ମ, ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତାପରେ 20 ନମ୍ବର ଦେଖିବା ତଳେ ଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲା ସୁତୁରା ବାକ୍ୟଟା ଲେଖିବ। ତା ନେକ୍ସଟ ଅଛି ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି କ'ଣ? ନା ଆଖିରେ ଦେଖିବା, ଆଖି ଦେଖାଇବା, ଆଖି ପାଖକୁ ନେଇ ଦେଖିବା, ନଜର ପକାଇବା। ତାର ଉତ୍ତର ଲେଖିବ। 25 ନମ୍ବର ନିମ୍ନଲିଖିତ ସଂକଳ୍ପ ଗୁଡ଼ିକ କି କାହାକୁ କେଉଁ ପ୍ରଶ୍ନ କରିଛନ୍ତି ବୁଝାଇ ଲେଖ। ମହର୍ଷି, ମନ୍ତ୍ରାନ୍ଥ, ମନ୍ତ୍ରାର୍ଥ, ସଫଳତାସ୍ତୁ, ପୂର୍ଣ୍ଣସ୍ଥାନ୍ତୁ, ମନୋରଥ। ତାର ନେକ୍ସଟ 26 ନମ୍ବର ନିମ୍ନଲିଖିତ ପ୍ରସଙ୍ଗରୁ 80ଟି ଶବ୍ଦ ମଧ୍ୟରେ ଯେକୌଣସି ଲେଖିବ। ପ୍ରସଙ୍ଗ ଲେଖିବା ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ ଜଳ ସଂରକ୍ଷଣ। ତୁମ ବିଦ୍ୟାଳୟ ତ ତୁମ ବିଦ୍ୟାଳୟରେ ପଢ଼ୁଛ କ'ଣ କ'ଣ ପ୍ରସଙ୍ଗ ଲେଖିପାରିବ ତୁମ ବିଦ୍ୟାଳୟର। ତ ନେକ୍ସଟ ଯିବା 26 ନମ୍ବର। 26 ନମ୍ବର ଦେଇଛି ଓକିଲ, ନିଶ୍ଚୟ ନିଶ୍ଚୟ ତୁମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମରି ସେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ, ହେଲା। ତା ନେକ୍ସଟ ଦେଖିବା ନିମ୍ନଲିଖିତ ପ୍ରସଙ୍ଗ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖିବ। ଏଇଟା ଆମେ ଦେଖିଲେ କି। ତାପରେ ଦେଇଛି ରଚନା ଏ ଯେଉଁ ତୁମ ପତ୍ର ଲିଖନ, ତୁମ ବିଦ୍ୟାଳୟ ହେଉଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ, କିମ୍ବା ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକ ନିକଟରୁ ଦରଖାସ୍ତ ଲେଖିବ, ହେଲା। ଏଇ ଦୁଇଟାରୁ ଗୋଟେ ଲେଖିବ। ତ ଏତିକି ଥିଲା ଆଜି ତୁମର ଯେଉଁ ଏଇଟ୍ କ୍ଲାସ୍ର ଆମେ ଡିସ୍କସନ୍ କରେ ନା ଓଡ଼ିଆର, ଓଡ଼ିଆର ଦେଖନ୍ତୁ ବିଶେଷ ଭାଷା ଓଡ଼ିଆର ଆମେ ଡିସ୍କସନ୍ କଲେ, ହେଲା। ନେକ୍ସଟ ଅଲଗାରେ ବି ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ହେଲା। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ, ନା 5K plus subscriber complete କରନ୍ତୁ। ଅନ୍ୟ ରେଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ। ତ ନେକ୍ସଟ ଆମେ ଅନ୍ୟାନ୍ୟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।